ଜଗନ୍ନାଥ ପୁଣି ଆପଣଙ୍କୁ ନୂଆ ଫେସ୍ ଭିଡ଼ିଓରେ ସ୍ୱାଗତମ୍। ଆଜି ଗହଣା ସଂକ୍ରାନ୍ତି ହାପି ଓ ଶୁଭେଚ୍ଛା ଭାଇ ଜଣାଉଛି। ତା ସହିତ ଆଜି ଆମେ ଦେଖିବା କ'ଣ ସ୍ୱାଗତମ୍। ଆଜି ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ହାପି ଗହଣା ସଂକ୍ରାନ୍ତି, କାରଣ ଦେଖିପାରୁଛୁ ଭାଇ ମୁଁ ବିତାଳୁ ଏବେ ତୋଳିବି, ତୋଳିବା ଧରିକି ଯିବା। ନାଇଁ ନାଇଁ ଗଛ ଛିଡ଼ୁନି ତୁ ଭାଇ, ମାନେ ଭେଣ୍ଡି ତୋଳି ଭାଇ ନା ଭେଣ୍ଡି ଭାଇରେ ଦେଖ ବଢ଼ିଆରେ ମୁଁ ତୋଳୁଥିଲି। ଆଉ ତୁ ଏଥିପାଇଁ ହିଁ ରଖାଯାଇଥିଲା ଦ୍ୱାରା କଷି ଟାଇପ୍ର ଟିକେ ହେଲା ଯାଇକି ଭାଙ୍ଗିଲା ଦେଖିପାରୁଥ ଭେଣ୍ଡି। ତାପରେ କ'ଣ ଏଟା ଭେଣ୍ଡିକୁ ଡୁଡ଼ୁକା ହେଇଥିଲା ଆଉ ବିତାଳୁ, ଆଉ କିଛି ନାହିଁ ରେ ଭାଇ, ଇଏ ହିଁ ଏତିକି ହିଁ ଚାଷ ହେଇଥିଲା ଆମ ବାରିରେ। ତାପରେ ଆଉ କ'ଣ କହିବି, ଏତିକି ତ।